ଖ୍ରୀଷ୍ଟିଆନ ଧର୍ମର ପ୍ରବକ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କର ଜନ୍ମ ଡିସେମ୍ବର 25 ତାରିଖ ଦିନ ହୋଇଥିଲା। ତାଙ୍କର ମାତାଙ୍କ ନାମ ଥିଲା ମରିଆ। ତାଙ୍କର ଜନ୍ମ ସମୟରେ ଚାରିଆଡ଼େ ଅନ୍ଧବିଶ୍ୱାସ ଲାଗି ରହିଥିଲା। ଆତଙ୍କ ସାମ୍ରାଜ୍ୟ ଚାଲିଥିଲା, ଶାସକ ମଧ୍ୟ ଅତ୍ୟାଚାର କରୁଥିଲେ। ଧୀରେ ଧୀରେ ଯୀଶୁ ବଡ଼ ହେବାକୁ ଲାଗିଲେ। ସେ ଦେଖିବାକୁ ପାଇଲେ କି ଚାରିଆଡ଼େ ପରସ୍ପର ମଧ୍ୟରେ ଝଗଡ଼ା ଲାଗି ରହିଛି, ସହନଶୀଳତା କାହାରି ପାଖରେ ନାହିଁ, କେହି କାହାକୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ନାହିଁ। ଏହି ସମୟରେ ସେ ଲୋକମାନଙ୍କୁ ଭାଇଚାରାର ସନ୍ଦେଶ ଦେଇଥିଲେ ଓ ପ୍ରଚାର କଲେ କି ଈଶ୍ୱର ଏକ, ଆମେ ସମସ୍ତେ ତାଙ୍କର ସନ୍ତାନ। ଯଦି ଆମେ ସମସ୍ତେ ମିଳିମିଶି ପରସ୍ପରକୁ ଭଲ ପାଇବା, ସ୍ନେହ ଆଦର ସହିତ ରହିବା, ସେ ଆମ ଉପରେ ପ୍ରସନ୍ନ ହେବେ ଓ ମନୁଷ୍ୟ ସେବା ହିଁ ଈଶ୍ୱରଙ୍କର ସତ୍ୟ ସେବା ହିଁ ଅଟେ। ଯୀଶୁଙ୍କର ଏହି ଉପଦେଶ ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇଲା। ଲୋକ ଯୀଶୁକୁ ଈଶ୍ୱରଙ୍କର ଅବତାର ମାନିବାକୁ ଲାଗିଲେ। କିନ୍ତୁ ଯୀଶୁଙ୍କର ଏହି ଉପଦେଶ ସେହି ଧର୍ମର ଠିକାଦାରଙ୍କୁ ଭଲ ଲାଗିଲା ନାହିଁ। ସେ ତାଙ୍କ ଉପରେ ଈର୍ଷା କରିବାକୁ ଲାଗିଲେ। ସେ ଶାସକଙ୍କ ପାଖରେ ତାଙ୍କର ଶିକାୟତ କଲେ। ଶାସକ ମଧ୍ୟ ଠିକାଦାରଙ୍କ କଥା ମାନି ତାଙ୍କୁ ଫାଶୀର ସଜା ଘୋଷଣା କଲେ। ତଥାପି ଯୀଶୁ ଫାଶୀର ସଜା ଉପରେ ଛିଡ଼ା ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। କହିଲେ କି ପ୍ରଭୁ, ସେମାନେ ଅଜ୍ଞାନୀ, ସେମାନେ କ'ଣ କରୁଛନ୍ତି ତାଙ୍କୁ ଜଣା ନାହିଁ, ସେମାନଙ୍କୁ ବୁଦ୍ଧି ଦିଅ, ତାଙ୍କର ଅପରାଧକୁ କ୍ଷମା କର। ଆଜି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ଉପଦେଶ ଓ ବାଣୀ ସମସ୍ତଙ୍କ ମନରେ ଅମର ହୋଇ ରହିଛି। ସେ ସମସ୍ତଙ୍କ ହୃଦୟ ସ୍ପନ୍ଦନରେ ଅମର ହୋଇ ରହିଛନ୍ତି। ଯୀଶୁ ସବୁବେଳେ ତାଙ୍କ ଜୀବନକାଳ ମଧ୍ୟରେ ଲୋକମାନଙ୍କୁ ପରସ୍ପରକୁ ପ୍ରେମ କରିବା ଓ ଅନ୍ୟମାନଙ୍କୁ ଦୟାପୂର୍ବକ ବ୍ୟବହାର ଓ ମାନବ ସେବା ହିଁ, ମାଧବ ସେବା ହିଁ ଶିକ୍ଷା ଦେଇଛନ୍ତି। ତାଙ୍କର ଉପଦେଶ ମାନିଲେ ସମାଜରେ ବହୁତ ପ୍ରକାର ଖରାପ ଅବସ୍ଥା ଦୂରୀଭୂତ ହୋଇଥାଏ। ଆମେମାନେ ଯଦି ତାଙ୍କର ଉପଦେଶ ଅନୁସାରେ ଚାଲିବା, ପ୍ରେମ ବଢ଼ିଥାଏ, ଘୃଣା ଦୂର ହୋଇଥାଏ, ସହନଶୀଳତା ବଢ଼ିଥାଏ ଓ ସମାଜର ସୁଖ ସମୃଦ୍ଧି ମଧ୍ୟ ଫଳିଥାଏ। ଦୋଷ କରି ଫାଶୀଦଣ୍ଡ ପାଇବା ଏହା ଏକ ଠିକ୍, କିନ୍ତୁ ବିନା ଦୋଷରେ ବହୁତ ଭଲ କାମ କରି ଫାଶୀ ପାଇବା କେତେ ଦୂର ଠିକ୍, ଯେଉଁଟା ଯୀଶୁଖ୍ରୀଷ୍ଟଙ୍କୁ ମିଳିଥିଲା। ଏହା ଥିଲା ଯୀଶୁଙ୍କ ଉପରେ, ମାନେ ଯୀଶୁଙ୍କୁ କାହିଁକି ଫାଶୀ ଦିଆଯାଇଥିଲା ତା ଉପରେ କିଛିଟା ଟପିକ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।